ସ୍ୱଚ୍ଛ ଟଏଲେଟ୍ ଏକ ସୁସ୍ଥ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। ଅସ୍ୱାସ୍ଥ୍ୟକର ପରିବେଶ ଟଏଲେଟ୍ ପାଇଁ ହାନିକାରକ। ପରିମଳ ଏକ ମାନବିକ ଅଧିକାର, ତଥାପି କୋଟି କୋଟି ଜନତା ଶୌଚାଳୟ ବିନା ବଞ୍ଚୁଛନ୍ତି। ଶୌଚାଳୟ ଏକ ନିରାପଦ, ସ୍ୱଚ୍ଛତା ଓ ବ୍ୟକ୍ତିଗତ ସ୍ଥାନରେ ହେବା ଉଚିତ, ଯାହାକୁ ଲୋକମାନେ ବିନା ଦ୍ୱିଧାରେ ବ୍ୟବହାର କରିପାରିବେ। ସ୍ୱଚ୍ଛତା ବିକାଶ ସଚେତନତା ସୃଷ୍ଟି ନେଇ ପ୍ରତିବର୍ଷ ନଭେମ୍ବର 19 ତାରିଖରେ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଉଛି। ଆଉ ଚଳିତ ବର୍ଷର ଥିମ୍ ରହିଛି ଟଏଲେଟ୍ ଆର୍ ଏ ପ୍ଲେସ୍ ଫର୍ ପିସ୍। 2001 ବିଶ୍ୱ ଟଏଲେଟ୍ ସଂଗଠନ ଦ୍ୱାରା ଏହି ଦିବସର ଆରମ୍ଭ ହୋଇଥିଲା। 2013 ମିଳିତ ଜାତିସଂଘ ସାଧାରଣ ସଭା ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ଖୋଲାରେ ଶୌଚ ହେବା ଏକ ଗମ୍ଭୀର ସମସ୍ୟା, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଡାଇରିଆ, ହଇଜା, ଟାଇଫଏଡ୍, ହେପାଟାଇଟିସ୍ ଭଳି ଅନେକ ରୋଗ ସୃଷ୍ଟି କରିଥାଏ। ମହିଳାମାନଙ୍କୁ ଏହି କାରଣରୁ ଅଧିକ ଯନ୍ତ୍ରଣା ଭୋଗିବାକୁ ପଡ଼େ, ଯେଉଁଥିପାଇଁ ସେମାନଙ୍କୁ ଅନେକ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ୟୁନିସେଫ୍ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁଯାୟୀ ଏବେ ବି 3.5 ବିଲିୟନ୍ ଲୋକ ଅସ୍ୱାସ୍ଥ୍ୟକର ପରିବେଶରେ ଶୌଚ ହେଉଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 419 ମିଲିୟନ୍ ଲୋକ ଖୋଲାରେ ଶୌଚ ଯାଉଛନ୍ତି। ସମ୍ବେଦନଶୀଳ ଅବସ୍ଥାରେ ରହୁଥିବା ପିଲାମାନେ ବିଶେଷ ଭାବେ ଅସୁରକ୍ଷିତ, କାରଣ ସେମାନଙ୍କ କ୍ଷେତ୍ରରେ ଖୋଲା ଶୌଚ ହେବାର ଅଭ୍ୟାସ 3 ଗୁଣା ଅଧିକ, ଆଉ ମୌଳିକ ପାନୀୟ ଜଳ ସେବା ଅଭାବର ସମ୍ଭାବନା ପ୍ରାୟ 8 ଗୁଣା ଅଧିକ। ଏହିସବୁ ଅଞ୍ଚଳରେ 15 ବର୍ଷରୁ କମ୍ ପିଲାମାନେ ଖରାପ ପରିମଳ ସହ ଜଡ଼ିତ ରୋଗରେ ପଡ଼ିବାର ଆଶଙ୍କା ଢେର ଅଧିକ, ତେଣୁ ଏ ଦିଗରେ ବିଶେଷ ଭାବେ ଧ୍ୟାନ ଦେବା ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ବ୍ୟକ୍ତିଗତ ଘରୋଇ ଶୌଚାଳୟ ନିର୍ମାଣକୁ ତ୍ୱରିତ କରିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।